ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି। ଆଜି ଆମେ ଘରେ କୁରକୁରି ବନେଇବା। ତ କୁରକୁରି ମୁଁ କେମିତି ଆଜି ବନଉଛି, ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ସୁଜି ନେଇଛି। ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ ପ୍ଲେନ୍ ହେଲା ଯାଏଁ ଗ୍ରାଇଣ୍ଡିଙ୍ଗ କରିକି ନେବି। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଇଠି ପୁରା ପାଉଡ଼ର ଭଳିଆ ହେଇଯାଇଛି। ତ ଏହାକୁ ଗୋଟେ ବଡ଼ ଜାଗାରେ ବାହାର କରିନେବି। ତ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ 1 ଚାମଚ ତେଲ। ଏହାକୁ ଥରେ ମିକ୍ସ କରିନେବି। ହାତରେ ଭଲ ଭାବେ ଥରେ ମିକ୍ସ କରିନେବି, ଗୋଳେଇ ନେବି। ତାପରେ କ'ଣ କରିବା ନା ଏଥିରେ ପାଣି ଦେଇକି ଗୋଟେ ତା'ର do ତିଆରି କରିବା। ଏଇଠି ମୁଁ ପାଣିକୁ ଟିକେ ହାଲକା ଗରମ କରି ନେଇଛି। ତ ଅଳ୍ପ ଅଳ୍ପ ପାଣି ନେଇକି ଏହାକୁ ଚକୁଟି ନେଉଛି। ରୁଟି ଯେମିତି ଆମର ବନା ହୁଏ, ସେଇ ଟାଇପ୍ର ଗୋଟେ do ତିଆରି କରିନେବା। ଦେଖନ୍ତୁ, ଏଇଠି ମୁଁ do ଗୋଟେ ତିଆରି କରିନେଇଛି। ତ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ କପଡ଼ାକୁ ମୁଁ ଓଦା କରିକି ତାକୁ ଢାଙ୍କି ଦେଇଛି। ଏହାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି, ଗୋଟେ ସାଇଡ଼୍ କରିଦେଉଛି। ଦେନ୍ ତାପରେ ଆମେ କୁରକୁରି ମସଲା ବନେଇବା। ତ ତା ପାଇଁ ମୁଁ କ'ଣ ନେଇଛି ନା ଏଇଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପ୍ୟାକେଟ୍ ନେଇଛି। ତ ଏହାକୁ ଏବେ ନେଇ ନେଉଛି କାଟିକି ଆଉ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ମିଶାଇବି। ଏହାକୁ ଭଲ ଭାବେ ଥରେ ମିକ୍ସ କରିନେବି, ଗୋଳେଇ ନେବି। ଯଦି ଆପଣଙ୍କୁ ରାଗ ଖାଇବାକୁ ପସନ୍ଦ, ତ ଅଧିକ ଲଙ୍କା ଗୁଣ୍ଡ ଏଇଠି ନେଇପାରିବେ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା do କେମିତି ହେଇଛି। Do ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ତ ଏହାକୁ ଆମେ ବେଲିବା ଏବେ। ଯେଉଁଥିରେ ଆମେ ରୁଟି ବେଲା ହୁଏ, ସେଥିରେ ବେଲି ନେବା। ପ୍ରଥମେ ମୁଁ ଏଥିରେ ତେଲ ଲଗାଇ ନେଉଛି ଭଲ ଭାବେ। ଦେନ୍ ତାପରେ ଆମେ ବେଲିବା। ବେଲିବାକୁ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ପୁରା ବେଲି ହେବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ବେଲି ହେଉଛି। ଏହାକୁ ମୁଁ ବେଲି ନେବି ଗୋଟେ ଯେମିତି ଆମର ରୁଟି ତିଆରି କରାହୁଏ, ରୁଟିଠୁ ଟିକେ ହାଲକା ମୋଟା ଅଛି। ଏହାକୁ କ'ଣ କରିବା ନା ଏବେ ସାଇଡ଼ରୁ ସାଇଡ଼ରେ କାଟିଦେବା। ତାପରେ ଆମେ ଲମ୍ବା ଲମ୍ବା ଭାବେ କାଟି ନେବା। ଦେଖନ୍ତୁ, ଏମିତି ଭାବେ ମୁଁ କାଟି ନେଉଛି। ଆପଣଙ୍କ ଆପଣଙ୍କ ହିସାବରେ କାଟିବେ, ଯେମିତି ପସନ୍ଦ ସେମିତି। କାଟିଲା ପରେ ତାକୁ ମୁଁ ଛୋଟ ଛୋଟ ଭାବେ କାଟି ନେଉଛି ଏମିତି। ଦେଖନ୍ତୁ, କାଟିବାକୁ ବି କିଛି ପ୍ରୋବ୍ଲେମ୍ ନୁହେଁ, ଆରାମସେ କାଟି ହେଉଛି। ତ ଏହାକୁ କାଟିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ନେଇ ଆସୁଛି। ଗୋଟେ ଗୋଟେ ଭାବେ ଉଠେଇକି ନେଇ ଆସୁଛି। ତ ଏହାକୁ ଏବେ ଆମେ ତେଲରେ ଛାଣିବା। ତ ତା ପାଇଁ ମୁଁ ତେଲକୁ ଗରମ କରି ନେଇଛି ପ୍ରଥମେ। ତେଲ ପୁରା ଗରମ ହେଇଯାଇଛି। ଏଥିରେ ମୁଁ ଗୋଟେ ଗୋଟେ ଭାବେ ଦେଇଦେଉଛି ଆଉ ଏବେ ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି। ପ୍ରଥମେ ମୁଁ ହାଇ ରଖିକି ତେଲ ଗରମ କରିନେଇଛି ଆଉ ଏଥିରେ ସ୍ଲୋ କରିଦେଇଛି। ଦେଲା ମାତ୍ରେ ହିଁ ସେ ପୁରା ଉପରକୁ ଉଠି ଆସୁଛି ସଙ୍ଗେ ସଙ୍ଗେ। ତ ଏହାକୁ ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ହେଇଯିବ। ତ ଏମିତି ମଝିରେ ଥରେ ଚାମଚ ସାହାଯ୍ୟରେ ହଲେଇ ନେବେ। ଦେଖନ୍ତୁ, ଏଇଠି ହେଇଗଲାଣି। ଏବେ ମୁଁ ଏହାକୁ ବାହାରକୁ ନେଇ ଆସୁଛି। ତ ଏମିତି ଭାବରେ ନେକ୍ସଟ ଥର ବି ମୁଁ ଛାଣି ନେବି। ତ ଏଇଟା ବନେଇବା ପାଇଁ ବହୁତ ସିମ୍ପଲ୍ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଖାସ କରି ତ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ପୁଅ ତ ପୁରା ଏକାଥରେ ଯେତିକି ମୁଁ ବନେଇଥିଲି, ସବୁ ଖାଇଗଲାଣି। ତ ଏଇଠି ନେକ୍ସଟ ଥର ବି ମୁଁ ବାହାରକୁ ନେଇ ଆସିଛି ଛାଣିକି। ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ଯେଉଁ ମସଲା ବନେଇକି ରଖିଛେ, ମ୍ୟାଗି ମସଲା ଆଉ ଲଙ୍କା ଗୁଣ୍ଡର, ତ ତାକୁ ମୁଁ ଏବେ ଦେଇଦେଉଛି ସବୁତକ ମସଲା ଏଥିରେ। ଏବେ ମୁଁ ହାତ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଏହାକୁ ଗୋଟେ ବାଉଲରେ ବାହାର କରି ନେଉଛି। ଦେଖନ୍ତୁ, ଏଇଠି ମୁଁ ବାହାର କରିକି ନେଇ ଆସିଛି ଗୋଟେ ବାଉଲରେ। ଦେଖିବାକୁ କେତେ ସୁନ୍ଦର ପୁରା ଦେଖାଯାଉଛି, ଦେଖିଲେ ହିଁ ପାଟିରୁ ପାଣି ବାହାରି ଆସୁଛି। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ଥରେ ବନେଇଲା ପରେ ବାରମ୍ବାର ପୁରା ବନେଇବେ। ଆଉ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କୁ ତ ବହୁତ ହି ପସନ୍ଦ ଆସିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ।